അതായത് പാർലമെന്റ് സെഷൻ ശേഷമല്ല പാർലമെന്റ് സെഷന്റെ ബഹുത് മഹത്വപൂർണ്ണ വിധേയ ഗുഡികൾക്ക് പാസ് കരാ ଭାରତୀୟ ଜନତା ପାର୍ଟି ଆଉ ଏନ୍ଡିଏ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଓ ପ୍ରତିଯୋଗିତାର ମନୋବୃତ୍ତି ରଖୁଥିବା ବିରୋଧୀ ଦଳମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, କୌଣସି ବିଷୟ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱର ବୈଷୟିକ ଗ୍ରାହ୍ୟତା ବଢ଼ିଛି। ଦେଶର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି, ଆମ ଓଡ଼ିଶା ଭଳିଆ ରାଜ୍ୟର 80% ଆପ୍ରୁଭାଲ ରେଟ୍ ରଖୁଥିବା ନେତୃତ୍ୱର ନାଁ ହେଲା ନରେନ୍ଦ୍ର ମୋଦି। ସ୍ୱାଭାବିକ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟିଏ ବଡ଼ ଦଳ ରୂପେ ଉଭା ହୋଇସାରିଛି। ଏଇଠି ଆମେ ଆଗାମୀ ଲୋକସଭା ଓ ବିଧାନସଭା ଉଭୟ ନିର୍ବାଚନ ସମ୍ପର୍କରେ ଦଳ ବୁଥ୍ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତରର ରାଜନୈତିକ ବାତାବରଣକୁ ଆମର ଯାହା ଦାୟିତ୍ୱ ଅଛି ଆମେ ସେ କାମକୁ କରୁଛୁ। ଆମର ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଶ୍ଚିତ ରୂପେ ଆମର ବିଧାୟକ ଦଳର ନେତୃତ୍ୱ ଯାଇଥିଲେ ଦିଲ୍ଲୀ ବିଭିନ୍ନ ନେତୃତ୍ୱକୁ ପରାମର୍ଶ କରିବା ପାଇଁ, ତାଙ୍କ ଆଶୀର୍ବାଦ ନେବା ପାଇଁ। ଯେତେବେଳେ ନିର୍ବାଚନ ଆସନ୍ନ ସେତେବେଳେ ଆମର ସର୍ବୋଚ୍ଚ ନେତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ତାଙ୍କଠୁ ପ୍ରେରଣା ପାଇବା, ଏଇଟା ହିଁ ଯୋଜନା ଥିଲା। ବିଧାୟକ ବନ୍ଧୁମାନେ ସବୁ ପ୍ରମୁଖ ନେତାମାନଙ୍କୁ ଭେଟିଛନ୍ତି, ଆଲୋଚନା ହୋଇଛି ଓଡ଼ିଶାରେ କେମିତି ଆମେ 1 କୋଟି ଘରେ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ବାର୍ତ୍ତାକୁ ପହଞ୍ଚାଇବା, ମୋଦି ଗ୍ୟାରେଣ୍ଟିକୁ କେମିତି ଆଶ୍ୱସ୍ତ କରିବା, ଏଇଟା ହିଁ ଲକ୍ଷ୍ୟ। ସେ କାମରେ ଆମେ ସମସ୍ତେ ଲାଗିଛୁ।